ସାଙ୍ଗ ଏଇଟା ଆମର ପଖାଳ ପଳେଇ ଆସିଲା। ପଖାଳଟା ଦେଖନ୍ତୁ, ଲେମ୍ବୁ ଆଉ ଏଠି କାକୁଡ଼ି କରି ନନଭେଜ ପଖାଳଟା, ବଡି ଚୁରା, ମାଛ ଚିଚିଡ଼ା ଆପଣଙ୍କର ଆସୁଛି, ପୋଡ଼ା ମାଛ ଗୋଟେ ଦେଉଛନ୍ତି ସେମାନେ, ଚିକେନ ଟାଇମ୍ ପଖାଳ ପଳେଇ ଏଠି ହୋଇଗଲ। ହାଇ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋର ସବୁ ସାଙ୍ଗମାନଙ୍କୁ ଆଜିର ସ୍ପେଶିଆଲ୍ ଡେ ମାନେ ପଖାଳ ଦିବସରେ ସମସ୍ତଙ୍କୁ ୱେଲକମ୍। ଆଉ ଆଜିର ଭିଡ଼ିଓ ପଖାଳ ଉପରେ ହେବାକୁ ଯାଉଛି, ହେଲା। ଆପଣମାନେ ତ ଜାଣିଛନ୍ତି ଓଡ଼ିଆର ପ୍ରିୟ ଖାଦ୍ୟ ପଖାଳ, ଆଉ ପଖାଳ ଦିବସରେ କେମିତି ପଖାଳର ଭିଡ଼ିଓ ଆସିବନି, ଠିକ୍ ଅଛି? ତ ଆପଣମାନଙ୍କ ପାଇଁ ପଖାଳର ଭିଡ଼ିଓ ଗୋଟେ ଆମେ ବନେଇବାକୁ ବାହାରିଲୁ ଆଉ, ହେଲା। ତ ରୁମ୍ରୁ ସଚିନ ଦେବା ଆଉ ଟିଟୁ ଭାଇ ଆସୁଛନ୍ତି, ଆମେ ଏବେ ବାହାରିବୁ, ଯାଇକି ଜାଗା ଉପରେ ପହଞ୍ଚିବା। କେଉଁଠି ଲୋକେସନ୍ ଅଛି, କ'ଣ ଅଛି, କେମିତି ସ୍ପେଶାଲ ଅଛି, କ'ଣ ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି। ଯୁବାନ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ହେଲା। ଆଉ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ, ଜାଗା ଉପରେ ପହଞ୍ଚିଲେ ସବୁ ଜିନିଷ ଗୋଟେ ଗୋଟେ ଦେଖିବା, ଆଉ ସବୁ କେମିତି କ'ଣ ପ୍ରିପାରେସନ୍ ନେଇଛି, କେମିତି କ'ଣ ସବୁ ଚାଲିଛି, ସବୁ ବଢ଼ିଆ ସେ ଦେଖିବା, ହେଲା। ଚାଲ ବାହାରିବା। ତ ଆମର ସବୁ ପିଲା ରେଡ଼ି ହେଇକି ବାହାରିକି ପଳେଇ ଆସିଲେ, ବହୁତ ଖରା ହେଉଛି ଟିକେ, ଆମ ଉପରେ ଟିକେ ଦୟା କଲେ। ଆମେ ଟିକେ ବାଇକ୍ ଫାଇକ୍ ଧରିକି ବାହାରିଥିଲୁ, ନା ବାବା କାର୍ ଫାର୍ ଧରିକି ପଳେଇବା ଆଉ କ'ଣ, ଟିକେ ଏସି ଖାଇକି ଆଉ। ଚାଲ ନା କ'ଣ ନା, ଆରେ ସେପଟେ ପଶି ହେଉଛି ତ, ଚାଲ ଚାଲ ଚାଲ। I know you told your friend you're not okay, and tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes. ଏଇଟା ଆମେ ଆସିକି ପହଞ୍ଚିଗଲୁ କିମ୍ସ ହସ୍ପିଟାଲ, ଏପଟେ ଆପଣ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ଆଗରେ କିଟ୍ କଲେଜ ଅଛି। ତ ଆମକୁ ଦେବ ଏଇଠୁ ପଶିବାକୁ ପଡ଼ିବ ନା କେଉଁଠୁ, ଆଗ ଗଲଟା ନା, ତ ଆଗ ଗଲୁ, ଆମକୁ ରାଇଟ୍ ନେବାର ଅଛି ଜଷ୍ଟ ଟିକେ ଭିତରକୁ। ତ ସାଙ୍ଗମାନେ ଆସିକି ଆମେ ପହଞ୍ଚିଗଲୁ ଆମର ପ୍ଲେସ୍ରେ, ଆମର ଡେଷ୍ଟିନେସନ୍ରେ ଯେଉଁଠି ଥିଲା। ଆଉ ଏବେ ଆଗରେ ହୋଟେଲଟା ଅଛି, ସବୁ ଆସୁଛନ୍ତି, ଗାଡ଼ି ସେଠି ପାର୍କିଂ କଲୁ, ଏଇଠି ଟିକେ କଂଜେଷ୍ଟେଡ୍ ଏରିଆ, ସେଠି ଯାଇକି ଆଗରେ ପାର୍କିଂ କରିବାକୁ ପଡ଼ିଲା। ତ ଏଇଟା ଆମର ଡେଷ୍ଟିନେସନ୍, ଆରେ ଭିତରକୁ ଯିବା ଆଉ, ଯାଇକି ଦେଖିବା, ହେଲା। ଚାଲ ହେଉଛି ଆପଣଙ୍କର ହୋଟେଲଟା, ଚାଲ ଭିତରକୁ। ଆପଣ ଯେମିତି ଦେଖୁଥିବେ ଏଇଟା ହୋଟେଲ ରେଷ୍ଟୁରାଣ୍ଟ, ଭିତରକୁ ଏଣ୍ଟ୍ରିଟା, ଆଉ ଭିତରେ ପୁରା ମାନେ ବହୁତ ଜାମ୍ ଅଛି, ଆପଣମାନେ ଦେଖୁଥିବେ ମାନେ ଲଞ୍ଚ ଟାଇମ୍ଟା ନା, ଲଞ୍ଚ ଟାଇମ୍ଟା ଭିତରେ ପୁରା ହେଭି ଜାମ୍ ଅଛି। ସାଙ୍ଗ ଏଇଟା ଆମର ପଖାଳ ପଳେଇ ଆସିଲା। ପଖାଳଟା ଦେଖନ୍ତୁ, ଲେମ୍ବୁ ଆଉ ଏଠି କାକୁଡ଼ି ଅଛି, ଆମେ ଦହି ଗୋଟେ ଏକ୍ସଟ୍ରା ଆଡ଼୍ କରୁଛୁ ସରି ନନଭେଜ ପଖାଳଟା। ତ ଏଠି ପାମ୍ପଡ଼ ଆସୁଛି, ଗୋଟେ ସାଙ୍ଗରେ ଏଠି ଆପଣଙ୍କର ଏଇଟା କ'ଣ ଶାଗ ରହିତା ନା କି, ଶାଗ ମୁଗ, ଶାଗ ମୁଗ ମୁଗ ନା, ଶାଗ ମୁଗ, ବଡ଼ି ଚୁରା, ଏଇଟା ଆଚାର ଗୋଟେ ଆସୁଛି, ବରଗୋଳି ଆଚାର, ବଡ଼ି ଚୁରା, ମାଛ ଚିଚିଡ଼ା ଆପଣଙ୍କର ଆସୁଛି, ଏଠି ଆସୁଛି ଗୋଟେ ସେକେଣ୍ଡ, ଏଠି ପୋଡ଼ା ମାଛ ଗୋଟେ ଦେଉଛନ୍ତି ସେମାନେ, ନନଭେଜରେ ଆଡ଼୍ କରୁଛନ୍ତି, ଆଉ ଆଳୁ ଭର୍ତ୍ତା ଆଉ କୋବି ଆଳୁ ଭଜା। ଭାରି ତପ୍ତର ନାଇଁ କି ଆଉ ଆମଟା ଅଛି ତ।
ସଫା କରିଦେଲଣି ଭାଇ ଟେଷ୍ଟ ହେଇଛି ଖାଇଦେଲି ଆଉ ସେକେଣ୍ଡ ଟାଇମ୍ ଆସୁଛି ବୋଧେ ନିହାତି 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 ହଁ ସବୁ ଜିନିଷ ବଢ଼ିଆ ହେଇଛି ମୁଁ ସବୁ ଜିନିଷ ଅଲରେଡ଼ି ଟ୍ରାଏ କରିସାରିଲିଣି ଏଇଟା ତ ମୁଁ ଖାଇସାରିଲିଣି ପାଖାପାଖି ସବୁ ଜିନିଷ ବଢ଼ିଆ ହେଇଛି ସଫା ହେଲାଣି ପରା ହଉ ଗୋଟେ ଖାଇଦେଇ ସାରିଥିଲେ ଆଉ ସେକେଣ୍ଡ ଟାଇମ୍ ପଖାଳ ପଖାଳ ରେଟ୍ ହୋଇଗଲ ସବୁ ତ ସରିଯାଇଛି ସମସ୍ତଙ୍କର ଶେଷ ଖାଇବା ଆଉ କ'ଣ କହୁଛ ଖାଇବା ଠିକଠାକ୍ ଥିଲା ଥିଲା ସବୁ ଜିନିଷ ଏଇ ଜିନିଷଟା ମୁଁ ଗୋଟେ ସାଥିରେ ଖାଇପାରିଲି ଭୁଟି ହେଉଛି ମଟର ଗୁଡ଼ାକୁ ଏଇଟା ମୁଁ ଖାଇସାରିଛି ମାଲଟା ଚାକିରି ଖାଇବା ପାଇଁ ସୁପର ପାୱାର ଦରକାର ଗୋଟା ଗୋଟା ଏଇଟା ଖାଇବା ପାଇଁ ସୁପର ପାୱାର ଦରକାର ସବୁ ହଁ ଏଠି ଯାହା ଜିନିଷ ଅଛି କିନ୍ତୁ ସେଇ ଜିନିଷଟା ନାହିଁ ଖାଇବା ମୁଁ ନଷ୍ଟ କରେ ନେଇକି ଦେବା ଜାଣିଛ ଟିକେ ଦେହ ଖରାପ ଅଛି ବେଶୀ ଜିନିଷ ଭିତରକୁ ଯାଉଛି ହଁ ଚେହେରା ଦେଖି ଲାଗୁଛି A few moments later. ସାଙ୍ଗମାନେ ଆସି ପହଞ୍ଚିଗଲୁ ଆମେ ରୁମ୍ ପାଖରେ କାର୍ ପାର୍କ କଲେ ଆମେ ଏବେ ଆସିଲୁ ରୁମ୍ ପାଖରେ ପହଞ୍ଚିଗଲୁ ଅଫିସ୍ ବି ଏବେ ବାହାରିବାର ଅଛି ଜିନିଷ କ'ଣ ହେଲା ମାନେ ଯେମିତି ମୁଁ କହିଥିଲି ଆପଣଙ୍କୁ ଜାମ୍ ବହୁତ ଥିଲା ଟିଟୁ ଭାଇ ନା କି ଜାମ୍ ବହୁତ ଥିଲା ସେ ମାହୋଲ ନା ଆମେ ଖାଇଲା ବେଳେ କିଛି ଏକ୍ସପ୍ଲୋର କରିପାରିଲୁ କିଛି କହିପାରିଲୁ ବହୁତ ଘୋଗା ବ୍ୟାକଗ୍ରାଉଣ୍ଡ କିଛି କହି ହେଲାନି ତ ସିନ୍ କ'ଣ ଅଛି ଆମେ କିଚେନ୍ ଭିତରକୁ ଯାଇପାରିଲୁନି ତାଙ୍କର ସବୁ ଆଇଟମ୍ସ ବି ଦେଖେଇ ପାରିଲୁନି ଆଉ ଓନର ଯୋଉ ଥିଲେ ସେ ଦି ଭାଇ ଥିଲେ ଆଉ ଅଙ୍କଲ ଥିଲେ ସିଏ ବି ମାନେ ଏତେ ଜାମ୍ରେ ଯେ ପଇସା ପତ୍ର ରଖାରୁଖି ବ୍ୟସ୍ତ ଥିଲେ ତ ସେଠି କିଛି ମାନେ କରିହେଲାନି ଏକ ପ୍ରକାର ଆମେ ଗଲୁ ଖାଲି ଖାଇଲୁ ଆସିଲୁ ହେଲା ତ ଆପଣମାନେ ଭିଡ଼ିଓ ଯେମିତି ଦେଖିଲେ ତ ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ଦେଖିଲେ କମେଣ୍ଟରେ ଜଣେଇଦେବେ ଟିଲ୍ ଦେନ୍ ରହୁଛି ଜୟ ଜଗନ୍ନାଥ ଜେନ୍ସ ବାଏ ବାଏ।